ତିହାର ନାସାରେ ବସଣି ଦିଶେ ସୁନ୍ଦର ଯୁଗଳରେ ଆରେ ସୁଦଳରେ କାନ ଫାସି ପିନ୍ଧ ମୋର ସୁଦଳରେ।
শ্রী বাসন্তী নমিতে করুণা ভক্তি শক্তি নমামি ଚୈତନ୍ୟ କାନ୍ଦି କାନ୍ଦି ହସି ହସି ଗଡ଼ି ଯାଉଛନ୍ତି। ରାଧା ରାଧା ବୋଲି ଗୋରା କାନ୍ଦେ ଉଚ୍ଚ ସ୍ୱରେ। ରାଧା ରାଧା ବୋଲି କାନ୍ଦେ ଉଚ୍ଚ ସ୍ୱରେ। ଏବେ ଦର୍ଶନ ବି
ସନ୍ନ୍ୟାସ ହୋଇ ଚାଲିଯିବ? ଆରେ ମୋର ଗୌରୀ ମନ ଛାଡ଼ି ନ ଯା ଏକା କରି ରେ। ଆରେ ମୋର जदि आपंकु भल लगे तेबे चैनल टी को लाइक शेयर एंड सब्सक्राइब करिवे। जय जगन्नाथ।